ଆଜି ଏମିତି ମୁଁ କ'ଣ ରୋଷେଇ କଲି କି? ହାଇ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବେ। ମୁଁ ସକାଳୁ ସକାଳୁ ଉଠି ସବୁ କାମରେ ଲାଗି ପଡ଼ିଲି। ଆପଣମାନେ ତ ଜାଣିଥିବେ, କାମ ତ ସରିବନି। ସକାଳୁ ପୁରା ଯେ କାମ କରୁଥିବି, ସନ୍ଧ୍ୟା ହେଲେ ଶୋଇବା ପର୍ଯ୍ୟନ୍ତ ବି କାମ ସରିବନି। ମୁଁ ମୋର ସବୁ କାମ ସାରି ଝିଅ ପାଖକୁ ଚାଲିଲି। ଝିଅକୁ ଟିକେ ସଜ କରିଦେଲି, ଗେଲ କଲି ତାକୁ ଟିକେ, ତା ମୁଣ୍ଡ ଖାଙ୍କି ଦେଇ ତାକୁ ଟିକେ ଖେଳିବା ପାଇଁ ଛାଡ଼ିଦେଲି। ସିଏ ଖେଳିଲା ବେଳେ ବାବା ଖୁସି। ତାକୁ ଖେଳିତେ ଛାଡ଼ିଦେଲି। ଖେଳିଲା ବେଳେ ମୋତେ ଦିଦି ଡାକିଲେ, "ଟିକେ ଆ ତ ବର୍ଷା।" ମୁଁ ସେଇଠୁ ଦିଦିଙ୍କ ପାଖକୁ ଗଲି। ଦିଦି ମୋତେ କହୁଛନ୍ତି, "ବର୍ଷା, ରାକ୍ଷୀ ହେଲାଣି, ଯିବୁନି କି ମାର୍କେଟ?" ହଁ ଦିଦି, ଯିବା। କେଦିନ ଗୋଟେ ଟାଇମ୍ କାଢ଼ିକି ଯିବା। ଆଉ ସେଇଠୁ ଚାଲିଲି ରୋଷେଇ କରିବା ପାଇଁ। ଆଜି ଆମର ରୋଷେଇରେ ଆଳୁ ଆମ୍ବୁଲ ଝୋଳ, କଲରା ଆଳୁ ପରିବା ସବୁ ପକେଇକି ଭଜା। ଆପଣମାନେ କହିବେ ତ ଆଳୁ ଆମ୍ବୁଲ ଝୋଳ କେମିତି ଲାଗେ? ଯଦି ଭଲ ଲାଗେ, ମୋତେ ଟିକେ କମେଣ୍ଟ ମାଧ୍ୟମରେ କହିବେ ତ। ଗାଁରେ ଆଳୁ ଆମ୍ବୁଲ ଝୋଳ ବହୁତ ପସନ୍ଦ କରନ୍ତି, କାହିଁକି ନା ଆଳୁ ଆମ୍ବୁଲ ଝୋଳ ଏବେ ଅଳ୍ପ ଲୋକ, ବହୁତ କମ୍ ଲୋକ ଖାଉଛନ୍ତି। କିନ୍ତୁ ଆଳୁ ଆମ୍ବୁଲ ଝୋଳ ବର୍ଷା ଦିନେ ବହୁତ ଟେଷ୍ଟି ଲାଗେ। ସେଥିପାଇଁ ଆଜି ଆମର ଆଳୁ ଆମ୍ବୁଲ ଝୋଳ ଆଉ ଭଜା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।